ମୋ ଘର ଢେଙ୍କାନାଳ ଜିଲ୍ଲା ଗଞ୍ଜା ବ୍ଲକ ଗୁଣ୍ଡରାବସି ଗ୍ରାମରେ। ମୋତେ ଆଜ୍ଞା ବର୍ତ୍ତମାନ 66 ବର୍ଷ। ମୋର ଆଜ୍ଞା, ମୁଁ ଗରିବ ଲୋକ, ମଜୁରୀ କରି ଖାଉଛି। ମୋର ଆଜ୍ଞା ଚାରୋଟି ଝିଅ, ପୁଅ ପ୍ରତି ବି ନାହାନ୍ତି। ମୁଁ ଆଜ୍ଞା ବହୁତ ନିରୀହରେ ଚଳୁଛି। ମୋର ଭତ୍ତା କାର୍ଡ଼ ସକାଶେ ମୁଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ 26/12/2024 ଦିନ ଆମର ମୁଖ୍ୟମନ୍ତ୍ରୀଙ୍କ ଡିଭାନ୍ସରେ ପହଞ୍ଚିଥିଲି। ତାଙ୍କୁ ଅଭିଯୋଗ କରି ନିବେଦନ କଲା ପରେ ସେ ମୋତେ ଖଣ୍ଡିଏ କାଗଜ ଦେଇଥିଲେ। ସେ କାଗଜ ଦେଇ କହିଲେ, ଆପଣ ଯାଆନ୍ତୁ, ଆପଣ କଲେକ୍ଟର, ବିଡ଼ିଓଙ୍କୁ ମୁଁ ଲେଖିଦେଇଛି, ଆପଣଙ୍କର ଭତ୍ତା କାର୍ଡ଼ ହେଇଯିବ। ମୁଁ ବିଡ଼ିଓ, ମୁଁ କଲେକ୍ଟରଙ୍କ କତିରେ ପହଞ୍ଚିଲି। କଲେକ୍ଟର କହିଲେ, ଆମ କତି ଖବର ଆସିଯାଇଛି, ଆମେ ବିଡ଼ିଓଙ୍କ କତି କି ଲେଖିଦେଇଛୁ, ଆପଣ ଯାଆନ୍ତୁ, ବ୍ଲକରେ ଆପଣ ପାଇଯିବେ। ମୁଁ ବ୍ଲକକୁ ଆଜ୍ଞା ଥରକୁ ତିନି ଥର ଦୌଡ଼ିଲା ପରେ ବିଡ଼ିଓଙ୍କର ଭେଟ ଦିନେ ପାଇଲି। ମୁଁ କହିଲି, ଆଜ୍ଞା, ଆପଣ ମୋ ଭତ୍ତା ଟିକେ ମୁଖ୍ୟମନ୍ତ୍ରୀ ଜଣେଇଲେ? ଆଜ୍ଞା, ଜଣେଇଲା ପରେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲା ପରେ ମୁଁ ତାଙ୍କ କତିରେ ପହଞ୍ଚିଥିଲି। ଲିଖିତ? ଆଜ୍ଞା, ଲିଖିତ ଦେଲି, ମୁହଁରେ ବି କହିଲି। ଆଉ ଡିଭାନ୍ସର ଯେଉଁ କାଗଜ ଖଣ୍ଡ ମୁଖ୍ୟମନ୍ତ୍ରୀ ଦେଇଥିଲେ, ତାଙ୍କୁ ବି ଜଣେଇଲି। ମୁଁ କହିଲି, ଆଜ୍ଞା, ମୋର ଆପଣଙ୍କୁ ଅନୁରୋଧ କରୁଛି, ମୁଁ ବୁଢ଼ା ଲୋକ, ମୋର ଟିକେ ଭତ୍ତା କାର୍ଡ଼ ଖଣ୍ଡକ କରିଦିଅନ୍ତୁ। ଦବୁ ଦବୁ ବୋଲି ଆଜ୍ଞା 2-3 ମାସ ବିତିଗଲା, ମାନେ କଲେ ନାହିଁ। ଦିନକର ଆଉ ଥରେ ମୋତେ ସମୟ ଦେବା ପରେ ମୁଁ ଯିବା ଭିତରେ ଆମ ସେ ବ୍ଲକର ପ୍ରେସିଡେଣ୍ଟ ଯିଏ, ଆମେ ରତିକାନ୍ତ ସାହୁ ଏବଂ ବିଡ଼ିଓ, ତାଙ୍କର ପିଓ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କୁ ବି ଦୁଃଖ ଜଣେଇଲି। ମୋତେ କହିଲେ, ହଉ ମଉସା, ତୁମେ ତ ଶଙ୍ଖରେ ଭୋଟ ଦେଉଛ, ନହେଲେ ତୁମେ ଆଜି ସୁଦ୍ଧା ପାଇସାରିଲଣି। ମୁଁ କହିଲି, ଆରେ, ସେ ପାର୍ଟି ସାଙ୍ଗରେ କ'ଣ ସମ୍ପର୍କ ଅଛି? ଯିଏ ରଜା ହେଲେ ଆମେ ତାର ପ୍ରଜା। ଏକଥା ମୋତେ ଟିକେ ଦର୍ଶାଇଲେ। ଆମର ଯିଏ ବିଜେପିର ଅଛନ୍ତି, ଆଜି ପ୍ରେସିଡେଣ୍ଟ ଅଛନ୍ତି, ବ୍ଲକର ସଭାପତି। ବ୍ଲକର ସଭାପତି। ହଁ। ବିଜେପିର? ବିଜେପିର। ସେ ଏକାଠି ବି ଥିଲେ ସେଦିନ, ବିଡ଼ିଓଙ୍କ ସାଙ୍ଗରେ ସେ ବି ବସିଥିଲେ। ମୁଁ ବି ଏକରୁ ଯାଇକିରି ପହଞ୍ଚିକି ତାଙ୍କ ସାମ୍ନା ବି କଥାବାର୍ତ୍ତା ହେଲେ। ବିଡ଼ିଓ ବି ସେଦିନ ବି ମୋତେ କହିଲେ ଯେ ଆପଣ ଯେତେ ଦୌଡ଼ିଲେ କ'ଣ ଅଛି, ଆପଣଙ୍କର ଗ୍ରାମରୁ କେହି ଜଣେ ମୃତ୍ୟୁବରଣ କଲେ ଆପଣ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ମୁଁ କହିଲି, ଆଜ୍ଞା, ମୋତେ ତ 66 ବର୍ଷ, ଆଉ ମୁଁ ଆଜ୍ଞା କାଲିକି ନ ମରିବି ବୋଲି ମାନେ କ'ଣ ଅଛି? ଏକଥା କହି ତାଙ୍କ କତିରୁ ନିରାଶ ହେଲି। ସେ ଆଜ୍ଞା ଏଇ କଲମ କାଗଜରେ ଆଜି ସୁଦ୍ଧା ମୋତେ ଦୌଡ଼େଇଲେ। ତେଣୁ ଏ ସରକାରଙ୍କର ଏ କଥା ରହୁଛି ପାଣିର ଗାର। ଏ ଯେଉଁ ଆମର ଅଫିସର ମାନେ, ନେତାମାନେ ଅଛନ୍ତି, ଏ ମୋହନ ସରକାରକୁ ବି ମାନୁନାହାନ୍ତି। ଆମେ ନିରୀହ ଗରିବ ଲୋକ ଆଜ୍ଞା। ମୁଁ ଆଜିକି 14 ମାସରେ 14 ଥର ତାଙ୍କୁ ନେହୁରା ହେଲି। ସାଧାରଣତଃ ଆପଣ ଦେଖନ୍ତୁ, ମୁଁ ଗୋଟିଏ ଗରିବ ଲୋକ, ମୁଁ ଗୋଟିଏ ନିରୀହ ଲୋକ, ମଜୁରୀ କଲେ ଖାଉଛି ଆଜ୍ଞା। ମୋର ପୁଅ ବି ନାହାନ୍ତି, ମୋର କେହି ବି ନାହାନ୍ତି। ଯଦି ଦୁଃଖ ଜଣେ ଜଣେକା ମୁଁ ଯଦି ଦୌଡ଼ି ଦୌଡ଼ି ନିରାଶ ହେଲି, ଆଜି ମୋର ଭତ୍ତା କାର୍ଡ଼ ଖଣ୍ଡିଏ ନ ହେଇପାରିଲା, ଆଉ ତାହେଲେ ଦୁଃଖ କାହାକୁ ଜଣେଇବି ଆଜ୍ଞା? ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ନୁହନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟ ହେଇଥାନ୍ତା ଯଦି, ତାଙ୍କର ପାୱାର ଥାଉଥାନ୍ତା ଯଦି, ଜଣେ ନିରୀହ ଲୋକ, ଜଣେ ଗରିବ ଲୋକ, ମୋ ଭଳିଆ ହଜାର ହଜାର ଲୋକ ଅଛନ୍ତି, ତାଙ୍କ କତିକି ଆମେ ତିନି ତିନି ଥର ଆସିକିରି ଜୁହାର ମାରିକିରି ଆମେ ମୁଠେ ଖାଇବା ପାଇଁ ମାଗିଲା ପରେ ମୁଠେ ଖାଇବାକୁ ଦେଇପାରୁନାହାନ୍ତି। ଆମକୁ ମରିଚିକା ପଥରେ ଦୌଡ଼ଉଛନ୍ତି। ଆଗରେ ପାଣି ଅଛି, ଯାଅ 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 ବୋଲି 14 ମାସ ହେଲା ଦୌଡ଼ଉଛନ୍ତି। ଏ ସରକାର ଏଟା ରହିବା ଦରକାର ନାହିଁ। ଏ ସରକାର ଅପାରଗତା ସରକାର। ଏ ସରକାର ଲାଭ କ'ଣ ଅଛି ଆଜ୍ଞା? ଆପଣ କୁହନ୍ତୁ, ମୋ ଭଳିଆ ଯେତେ ଭାଇ ଅଛନ୍ତି କୁହନ୍ତୁ, ଆପଣ ଇନକ୍ୱାରି କରନ୍ତୁ, ଆପଣ ସିବିଆଇ ଲଗାନ୍ତୁ, ଏଗୁଡ଼ାକ ସତ ନା ମିଛ? ଆମର ମୁଖ୍ୟମନ୍ତ୍ରୀ କଥାକୁ ଆମର ସେ ନେତା, ଆମର ଯେତେ ଅଛନ୍ତି, ଆମର କର୍ମୀ ବା ହଉଛି ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆମକୁ ଖାତିର କରୁନାହାନ୍ତି, ଫୁଙ୍କ କରିକି ଉଡ଼େଇ ଦେଉଛନ୍ତି। ତେଣୁ ଏ ସରକାର ସେ ବର୍ତ୍ତମାନ ଇସ୍ତଫା ଦେବା ଦରକାର। ବିଭିନ୍ନ ସରକାର ମୋ ପେଟକୁ ରେସନ କାର୍ଡ଼ ଖାଇବା ମୁଠେ ଦେଇଛନ୍ତି, ମୋ ପିଲାକୁ ପାଠ ପଢ଼େଇଛନ୍ତି, ମୋ ପିଲାକୁ ମଣିଷ କରିଛନ୍ତି। ମୋର ଆଜ୍ଞା କିଛି ନାହିଁ। ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ। ମୋ ପିଲା ପ୍ରଥମରୁ ଆଜି ସେ +3 ମାନେ ପାଠ ପଢ଼ିଲା ପର୍ଯ୍ୟନ୍ତ ନବୀନ ସରକାର ଦେଇଛି, ମୋ ଗରିବ ଲୋକକୁ ସାହାଯ୍ୟ କରିଛି। ସେ ପ୍ରଭୁ ମୋର ଦରକାର, ସେଭଳିଆ ସରକାର ଦରକାର। ଆଉ ଏ ଅପାରଗତା ସରକାର ଏଠୁ ଇସ୍ତଫା ଦେବା ଦରକାର ନିହାତି ପକ୍ଷରେ। ମୁଁ ଦାବି କରୁଛି। ମୁଁ ବି ଜଣେ ଭୋଟର, ମୁଁ ବି ଜଣେ ଆପଣଙ୍କ ଭଳିଆ ଜଣେ ଲୋକ। ମୋ କଥାକୁ ଯଦି ପ୍ରକୃତ ଆପଣମାନେ ଶୁଣୁଥିବେ, ଆପଣମାନେ ଜାଣୁଥିବେ, ୟାର ତଦନ୍ତ କରି, ୟାର ଇନକ୍ୱାରି କରି, ସତ୍ୟ ସତ୍ୟ ବାହାର କରି ତାକୁ ପର୍ଦ୍ଦାଫାଶ କରନ୍ତୁ। ନ ଦିଅନ୍ତୁ, ମୁଠେ ଭିକ ମାଗିକିରି ଖାଇବୁ। ଏ ଅପାରଗତା ସରକାର କିନ୍ତୁ ଦରକାର ନାହିଁ ଆମର। ମୁଁ ଆପଣଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ।